ସୁନସୁନା ଶାଗ ପ୍ରଥମ, ଦ୍ୱିତୀୟ ହେଉଛି ସୁଜନା ଶାଗ, ତୃତୀୟ ହେଉଛି କଳମ ଶାଗ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ତିନି ଜଣ ସଦସ୍ୟ। ଆଜି ସୁନସୁନା ଶାଗ ଯେହେତୁ ମୁଁ ନେଇ ଆସିଛି, ତାକୁ ତ ଶାଗ ଖଡ଼ରେ ଖାଇବା ବହୁତ ବଢ଼ିଆ ମଜା ଲାଗିଥାଏ। ତା ସହିତ ଆମେ ଆଜି ସୁନସୁନା ଶାଗକୁ ନେଇକି ପକୁଡ଼ି ବନେଇବା। ଇଏ ହେଉଛି ଆମ ମିଷ୍ଟର ବାବାନୀ, ଆମ ଭଣଜା। ସେ କ'ଣ ଗୋଟେ ପୁଣି ଆଉ ଗୋଟେ କ'ଣ ନେଇକି ଆଇଲେଣି, ତାଙ୍କର ବହୁତ ଭେରାଇଟି ଭେରାଇଟି ବନେଇକି ଆଇଟମ୍ ସବୁ ଦେଉଛନ୍ତି। ତା ସହିତ ଆମ ସହିତ ଆଉ ଗୋଟେ କ'ଣ ଅଛି, ଏଇଟା ଗୋଟେ କ'ଣ ନାଁ କ'ଣ କହିଛନ୍ତି? ଏ ଫୁଲର ନାଁ ଯିଏ କହିପାରିବ କମେଣ୍ଟ କରନ୍ତୁ। ଏଟା ଆମର ଆଜି ଶାଗରେ ପକାଯିବ। ଏଟା କ'ଣ ଫୁଲ କୋଡ଼ି ମୂଲ କୋଡ଼ି କ'ଣ କୁହନ୍ତି? ନା, ଇଏ ଏକ ପ୍ରକାର ଶାଗ, ତମେ କାହିଁ କହୁଛ? କମେଣ୍ଟରେ ଜଣେଇବା ନା କାହିଁ ହଉ। ଆମେ କହିବା ପାର୍ଟି କରଣି ଭିଡ଼ିଓ ବନାଉଛି। ଏଇ ଫୁଲଟିର ନାଁ କ'ଣ ଯିଏ ଜାଣିଛି? ଆଉ ଗୋଟେ ଅଲରେଡି ଆମେ ଲଙ୍କା ପକୋଡ଼ା ବନା ସାରିଲାଣି, ଲଙ୍କା ପକୋଡ଼ା ଆମେ ଖାଇସାରିଲୁଣି। ଆଉ ବର୍ତ୍ତମାନ ପାଇଁ ହେଇ ଖାଇଦେଲା, ଏଇ ପାଗଳିର ଆମର ଗାଲୁଆ ହେଇଛି ବୋଲି ଗାଲଟା ବୁଲି ହେଇଛି। ହାତ କାଢ ପାଟିର, କାଇଁ ଲଙ୍କାଟା ଖାଅ। ନା ନା, ବରଫ ଖାଆନ୍ତିନି। ଆଉ ଶାଗ ପକୁଡ଼ି କଲେ ଆମେ କହିବୁ ବେସନ ଲଗୁଡ଼ିକି। ହଁ, ଆମେ କୋଉଠି ଥିଲେ? ଏଇ ଫୁଲ ଉପରେ ଥିଲେ। ଏ ଫୁଲ ଏକ ମାଟି ଥିବା ଗଛର ହୋଇଥାଏ, କଣ କୁହନ୍ତି, ଲତା ଗଛ। ଏଇ ଫୁଲଟିର ନା ଆପଣ ମାନଙ୍କୁ ଯଦି ଜଣାଥାଏ ତାହେଲେ କମେଣ୍ଟରେ ନିଶ୍ଚିତ। ପୁରା ଚକିର ରଖ, ଚକିର ରଖ। ଏ ଏକ ପ୍ରକାରର ଶାଗ, ଏଟା ଶାଗ ରୂପରେ ଖାଆନ୍ତି। ପୁରା ଭଲ ଭାବରେ ଦେଖନ୍ତୁ, ମୁଁ ଆଗ ପଛ କରିକି ପୁରା କ୍ଲିୟର ଦେଖାଉଛି। ଆଉ ଭିଡିଓରେ କମେଣ୍ଟରେ କୁହନ୍ତୁ ଆର ନାଁ କ'ଣ ଏକ୍ଜାକ୍ଟଲି। ହଉ, ଭିଡିଓ ରେକର୍ଡିଂ କରତେ ଭୁଲି ଯାଇଥିଲି। ବର୍ତ୍ତମାନ ପାଇଁ ସୁନସୁନା ଶାଗକୁ ଧୁଆ ଚାଲିଛି, ତାପରେ ନେଇକି ବେସନ ଲ ଗୁଳା ଯିବ। ଏଠି ସୁନସୁନା ଶାଗ ଫାର୍ଷ୍ଟ ଟାଇମ୍ କରିଛି, ଆମର ବେସନ ସହିତ ଗୁଳେ ଦିଆହେଇଛି। ଗୁଳଉଛନ୍ତି ଆମର ମିଷ୍ଟର ବାବାନୀ, ତମ ନାଁ କ'ଣ? ଦୀପଙ୍କର ବେହେରା। ଆଉ ବର୍ତ୍ତମାନ ପାଇଁ ଦେଖିବାଯାଉ, କଢ଼ା ବସି ଦିଆହେଇଛି, କେମିତି ଟେଷ୍ଟ ଲାଗୁଛି ଆମେ ଜଣାଇବା। ସୋ ବର୍ତ୍ତମାନ ପାଇଁ ପ୍ରିପେୟାର ପୁରା ଜବରଦସ୍ତ ଚାଲିଛି। ଆମେ ଅଲରେଡ଼ି ଲଙ୍କା ପକୋଡ଼ା ସବୁ ବନେଇକି ଖାଇସାରିଲେଣି, ପୁଣି ଗୋଟେ ନୂଆ ଏକ୍ସପେରିମେଣ୍ଟ କରାହେଉଛି, ସୁନସୁନା ଶାଗ ପକୁଡ଼ି ଖାଇକି କିପରି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ଗୁଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଦେଖାଯାଉଛି, ଏଇଭଳି ଭାବରେ ଦେଖାଯାଉଛି। ଆପଣମାନେ ଜାଣିଛନ୍ତି କି ଧନିଆ ପତ୍ର ହବ ପକୁଡ଼ି କରି ଖାଇବେ, କି ଜବରଦସ୍ତ ଲାଗୁଛି। ମୁଁ ମହାରାଷ୍ଟ୍ର ପୁନାରେ ଯେତେବେଳେ ମସ୍ତ ବନେଇକି ଖାଏ, ଆଉ ମ୍ୟାଡ଼ାମ୍ ଜୀ ବନେଇକି ଦିଅନ୍ତି ଆମକୁ। ଆଉ ଗୋଟେ କଥା ମନେ ରଖିଥିବେ, ଯେପର୍ଯ୍ୟନ୍ତ ଆମର ଯେଉଁ ଗ୍ୟାସ୍ରେ ବସିଛି ଏଠି ଧୂଆଁ ଯେପର୍ଯ୍ୟନ୍ତ ନ ବାହାରିଥିଲା ସେପର୍ଯ୍ୟନ୍ତ ଆପଣ କୌଣସି ପକୁଡ଼ି ପକେଇବେ, କାରଣ ଯେତେବେଳେ ଧୂଆଁ ବାହାରିବ ତେବେ ପକେଇବେ, ନଚେତ କ'ଣ ନା ଆପଣଙ୍କ ତେଲଟା ଅଧିକ ଟାଣିବ, ହେଲା। ତେଣୁ ତେଲର ଧୂଆଁ ମାନେ ପୁରା ହିଟ୍ ହେଲେ ତେଲଟା ଆପଣମାନେ କାମ କରିବେ ବା ପକୁଡ଼ି ଛାଙ୍କିବେ, ନଚେତ ଆପଣଙ୍କର ତେଲ ଅଧିକ ଟାଣିବ ଏବଂ ପୁରା ତେଲିଆ ତେଲ ଲଗାଯିବ। ଆପଣ ଏ ଯେଉଁ ପକୁଡ଼ି ଦେଖୁଛନ୍ତି, ଏ ଯେଉଁ ଆମର ବନାଯିବ ପକୁଡ଼ି, ଆନା କ'ଣ ବର୍ତ୍ତମାନ ପାଇଁ ନା ଶାଗ, ଶାଗ ଯେ କ'ଣ କି ସୁନସୁନା ଶାଗ ପକୁଡ଼ି, ପିଆଜି ପକୁଡ଼ି ବନା ହେଉଛି, ବନ୍ଧାକୋବି ଯେଉଁଟା ପିଆଜି ବନା ହେଉଛି, ବନ୍ଧାକୋବି ପକୁଡ଼ି ବନା ହେଉଛି, ପ୍ଲସ୍ ଆପଣ ପାଳଙ୍ଗ ଶାଗ ପକୁଡ଼ି ବନା ହେଉଛି, ଧନିଆ ପତ୍ର ମୁଁ ବଢ଼ିଆ ସବୁ ବନେଇଛି ଖାଇଛି। ଏଇଭଳି ଭାବରେ ସବୁ ବିଭିନ୍ନ ଆଇଟମ୍ ଅଛି, ତାପରେ ବର୍ତ୍ତମାନ ପକାଯିବ ଚୁଲିରେ, ଦେଖାଯାଉ କିପରି ଭାବରେ ଡେମୋ ହେଉଛି। ଆମର ଇଏ ହେଲେ କୁକ୍ ଫ୍ରମ୍ ଖନ୍ତାପଡ଼ା, ସବୁ ଥର ଥର ବନେଇଦେଲେ ନା କ'ଣ ବି ହଉ ଯେ ହେଇଯାଉ। ହେଇଗଲା ଆମର କ'ଣ, ସୁନସୁନିଆ ଶାଗ ପକୋଡ଼ା। ହାଇ, ନମସ୍କାର, ପୁଣି ଆମ ସହିତ ଆସିଯାଇଛି ରେଡ଼ିମେଡ୍ ସୁନସୁନିଆ ଶାଗର ପକୁଡ଼ା। ଆଉ ଆପଣମାନେ ଜାଣିଛନ୍ତି କି ଶାଗ ପକୁଡ଼ା ଭିତରେ ଆପଣଙ୍କୁ କେଉଁ ଶାଗ ଭଲ ଲାଗେ କମେଣ୍ଟ କରନ୍ତୁ। ମୋତେ କ'ଣ ଭଲ ଲାଗେ, ସୁନସୁନିଆ ଶାଗ ପ୍ରଥମ, ଦ୍ୱିତୀୟ ହେଉଛି ସୁଜନା ଶାଗ, ତୃତୀୟ ହେଉଛି କଳମ ଶାଗ। ସୁଜନା ଶାଗ ଆଉ ଇଏ ଶାଗ ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଦେଖାଯାଉଛି, ବନ୍ଧାକୋବି ଶାଗ ବନାନ୍ତି ଆମର ଏଠି, କ'ଣ ଶାଗଟା ସୁନସୁନିଆ ଶାଗ, ଲଙ୍କା ଖାଇଲୁ ଆମେ ଭୋଗ ହୁଅନ୍ତୁ ରିଏଲି ପୁରା ଶାଗ, ଯିଏ ସୁନସୁନା ଶାଗ ନ ଖାଇନି ସେ ଜୀବନରେ କିଛି ଖାଇନି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଏକଦମ। ଝାଳ ବହୁଛି ଭିଡ଼ିଓ ସୁଟିଂ କରିବା ପାଇଁ, ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି କର। ହଉ, କେମିତି ଲାଗୁଛି? ଆଉ ଆପଣ ଏଠି କେଉଁ ପ୍ରକାରର ପକୁଡ଼ି ବନେଇକି ଖାଉଛନ୍ତି କମେଣ୍ଟ କରନ୍ତୁ।
ଆଉ ଆଉ କ'ଣ ଚାହୁଁଛନ୍ତି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ଆଉ ଟିକେ ହାଗଡ଼ା ବାଇକ୍।